ଦେଖନ୍ତୁ, ଜୟପୁରରେ ଓଡ଼ିଶାର ପ୍ରଥମ ଇଏ ଚାରୁକଳା ବିଦ୍ୟାଳୟ, ଓଡ଼ିଶାର ପ୍ରଥମ ବିକ୍ରମ ଦେବ ମହାରାଜା ଆରମ୍ଭ କରିଥିଲେ ବିଫୋର ଇଣ୍ଡିପେଣ୍ଡେଣ୍ଟ। +3 କଲେଜ ବି ଆସିଛି, ହେଇଛି। ଜାଗା ବି ଆମର ଆଇଡେଣ୍ଟିଫାଇ ହେଇଛି ଏବଂ ଆଜି ତାର ରଥଯାତ୍ରା, ପବିତ୍ର ଯାତ୍ରା। ପ୍ରତ୍ୟେକ ବର୍ଷ ଆମର ପୂର୍ବତନ ଛାତ୍ରମାନେ ଏବଂ ବର୍ତ୍ତମାନର ଛାତ୍ରମାନେ ଏଠି ଜଗନ୍ନାଥଙ୍କ ଉପରେ ତାଙ୍କର ଗୋଟେ କମ୍ପିଟିସନ୍ କରନ୍ତି। ଦାରୁ ବ୍ରହ୍ମାଙ୍କର ଉପରେ ଗୋଟେ କମ୍ପିଟିସନ୍ କରନ୍ତି, ଚିତ୍ର ଉପରେ। ଜଗନ୍ନାଥ, କେବଳ ଜଗନ୍ନାଥଙ୍କ ଚିତ୍ର ହେବ। ତାର ଉଦ୍ଘାଟନ ଉତ୍ସବରେ ମୁଁ ଆସିଥିଲି। ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ଯେଉଁ ପୂର୍ବପୁରୁଷ ଆକୁ ସ୍ୱର୍ଗୀୟ ମହାରାଣା ଯେଉଁ ଆକୁ ଆରମ୍ଭ କରିଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ବିକ୍ରମ ଦେବ ମହାରାଜାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁ ଏବଂ ତାଙ୍କର ଆଶୀର୍ବାଦରେ ଏ ସ୍କୁଲଟି ଯେମିତି +3 ହେଇଛି, ତାକୁ କେମିତି ଆମେ ଉଦ୍ଘାଟନ କରିବୁ ଏବଂ ତାର ବ୍ୟବସ୍ଥା କେମିତି ହେବ, ତାକୁ ଆମେ ପ୍ରୟାସ କରୁଛୁ। ତ ଭାବରେ ଆଜି ଜଗନ୍ନାଥଙ୍କ ଦିନ। ଜଗନ୍ନାଥଙ୍କ ଆଖି, ଚକା ଆଖି, ଚକା ନୟନଙ୍କର ଆଶୀର୍ବାଦ ନଥିଲେ ଆମେ ଏଇ ଲେବୁଲକୁ ଆସିନଥାନ୍ତୁ। ତାଙ୍କ ଆଶୀର୍ବାଦ ହିଁ ଦେଶ ଚାଲିଛି, ରାଜ୍ୟ ଚାଲିଛି, ସାଧାରଣ ଜନତା ଉପଭୋଗ କରୁଛନ୍ତି। ଜିଲ୍ଲାପାଳଙ୍କ ସହିତ ମୁଁ ତାଙ୍କ ସାମ୍ନାରେ ଆଲୋଚନା କରିଛି। ଜିଲ୍ଲା ଏ ବର୍ଷ ତାର ବର୍ଷା ପରେ, ଦଶହରା ପରେ ଆମେ ତାର ଫଙ୍କସନ୍ ଇଏ ସେ ଯାହା କରିବାଟା କରିବୁ। 5 ଏକର ଜାଗା ନିପୁଣ ଆମେ ନିର୍ଦ୍ଧାରିତ କରିଛୁ। 5 ଏକର ଜାଗା, 5 ଏକର ଜାଗା ଦେଇଛୁ ସେଠି ବିଲ୍ଡିଂ ହେବା ପାଇଁ। କଲେଜ ଚାଲିବା ପାଇଁ 5 ଏକର ଜାଗା ଆମେ ଦେଇଛୁ। ତହସିଲଦାରଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି, ଆଇଡେଣ୍ଟିଫାଇ କରିଛନ୍ତି। ମୁଁ ଭାବୁଛି ସେ ଜାଗାରେ ହଉ, ଅନ୍ୟ ଜାଗା, ଆମେ ନିଶ୍ଚିତ ଭାବରେ ସରକାର ଟଙ୍କା ଦେଲେ ଆମେ ବିଲ୍ଡିଂ ସେଠି ତିଆରି କରିବୁ।